ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍। କାଶୀରେ କାଶୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ବଦ୍ରୀରେ ବଦ୍ରୀନାଥ, ତେବେ ପୁରୀରେ କାହିଁକି ଜଗନ୍ନାଥ? ପୁରୀରେ ତ ପୁରୀ ନାଥ ହେବା କଥା ନା, ତ ପୁରୀରେ କାହିଁକି ଜଗନ୍ନାଥ? କାହିଁକି ନା ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯାହାକୁ ଆମେ ଘରେ ଘରେ ଧୂପ ଧୂପ ଦେଇ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରୁଛୁ, ହଁ ନା ନାଇଁ? ତେବେ ସମସ୍ତଙ୍କୁ ମୁଁ ଏଇଆ କହିବା ପାଇଁ ଚାହେଁ, ଗୋଟେ ସୁନ୍ଦର କଥାଟି ଆପଣ ମନ ଦେଇ ଶୁଣିବେ। ଥରେ କ'ଣ ହେଇଛି, ପାଖରେ ଗୋଟିଏ ରାମ ନାମ କୀର୍ତ୍ତନ ଚାଲିଥାଏ। ସେହି ସମୟରେ ଆକାଶ ମାର୍ଗରେ ନାରଦ କହୁଛନ୍ତି, ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ନାରଦ ମନେ ମନେ ଭାବୁଛନ୍ତି, ଏଇ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ସେମାନେ ଯେହେତୁ ଜାଣିନି, ଯିଏ ହେଉଛି ଆମ ପ୍ରଭୁ ଶିବ, ସଂହାରକର୍ତ୍ତା, ଲାଳନ କର୍ତ୍ତା, ତାଙ୍କ ନିକଟକୁ ସନ୍ଦେହ ସନ୍ଦେହ ମନରେ ଚାଲିଲେ। ପ୍ରଭୁ ଶିବଙ୍କୁ ଯାଇ ପଚାରୁଛନ୍ତି। ନାରଦ ପ୍ରଭୁ ଶିବଙ୍କୁ ଯାଇକି ପଚାରୁଛନ୍ତି ଯେ ପ୍ରଭୁ, ମୁଁ କିଛି ଜାଣିପାରୁନି, ଏଇ ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ସେଠାରେ ଯୋଉ ରାମ ନାମ କୀର୍ତ୍ତନ ଚାଲିଛି, ସେଇ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ପ୍ରଭୁ ଶିବ ମୁରୁକି ହସି କହିଲେ, ହେ ନାରଦ, ତମେ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ ଜାଣିନ? ଠିକ ଅଛି। ଏଇ ପାଖରେ ଦେଖୁଛ ଗଛଟିଏ? ସେଇ ଯୋଉ ପାଖରେ ଗଛଟି ଅଛି, ସେଇ ଗଛରେ ଗୋଟିଏ ପକ୍ଷୀ ବସିଛି। ସେ ପକ୍ଷୀକୁ ଯାଇ ପଚାର ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ, ସିଏ ତମକୁ କହିଦେବ। ନାରଦ ଭାବିଲେ, ସ୍ୱୟଂ ଯିଏ ସୃଷ୍ଟିକର୍ତ୍ତା ପ୍ରଭୁ ଶିବ, ସିଏ ଜାଣିନାହାନ୍ତି ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ, ଆଉ ସେମାନେ ମତେ କ'ଣ ପଠେଇ ଦଉଛନ୍ତି ସେ ପକ୍ଷୀଟିକୁ, ସିଏ କ'ଣ କହିପାରିବ? ସନ୍ଦେହ ସନ୍ଦେହ ମନରେ ପୁଣି ଚାଲିଲେ ନାରଦ ସେଇ ଗଛ ନିକଟକୁ। ଗଛରେ ବସିଥିବା ପକ୍ଷୀଟିକୁ ଯାଇ ପଚାରୁଛନ୍ତି, ରେ ପକ୍ଷୀ, କହିପାରିବ ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ସେତିକି କହୁଛନ୍ତି ନାରଦ, ପକ୍ଷୀଟି ଡରିଗଲା। ପକ୍ଷୀଟି ଚାଲିଗଲା, ଆରପାରିକୁ ଚାଲିଗଲା, ମରିଗଲା ସେ। ନାରଦ ପୁଣି ସନ୍ଦେହ ସନ୍ଦେହ ମନରେ ଫେରିଲେ ପ୍ରଭୁ ଶିବଙ୍କ ନିକଟକୁ। ଆସିକି ଗୁହାରି କଲେ, ପ୍ରଭୁ ଶିବ, ଆପଣ କହିଲେ ରାମ ନାମ କୀର୍ତ୍ତନ ମାହାତ୍ମ୍ୟ କ'ଣ, ସେ ପକ୍ଷୀକୁ ଯାଇ ପଚାର। ମୁଁ ଯାଇ ପଚାରିଲି, ପକ୍ଷୀଟି ଆଜି ଚାଲିଗଲା। ତେବେ ପ୍ରଭୁ ଶିବ, ଆପଣ କହିପାରିବେ କି ପ୍ରଭୁ ରାମ ନାମ କୀର୍ତ୍ତନ ମାହାତ୍ମ୍ୟ କ'ଣ? ପ୍ରଭୁ ଶିବ ପୁଣି ଥରେ ତାଙ୍କୁ ମୁରୁକି ହସିଦେଲେ। କହିଲେ, ହଉ ଠିକ ଅଛି, ବ୍ୟସ୍ତ ହୁଅନି। ତେବେ ସେଇ ରାଜ୍ୟର ରାଜାଙ୍କର ଗୋଟେ ସୁପୁତ୍ର ଜନ୍ମ ହେଇଛି, ଗୋଟେ ଛୋଟ ପୁତ୍ର ଜନ୍ମ ହେଇଛି, ତାକୁ ଯାଇ ପଚାର ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ। ପୁଣି ନାରଦ ସନ୍ଦେହ ସନ୍ଦେହ ମନରେ ଚାଲିଲେ ସେ ରାଜାଙ୍କ ନିକଟକୁ ଏବଂ ରାଜାଙ୍କ ନିକଟକୁ ଯାଇ ପଚାରିଲେ ତାଙ୍କର ପୁତ୍ରକୁ। ପଚାରିବା ପୂର୍ବରୁ ପୁଣି ଭାବୁଛନ୍ତି ନାରଦ, ଆରେ କି କଥା, ପ୍ରଭୁ ଶିବ ଜାଣିନାହାନ୍ତି ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ଯଦି ମୁଁ ପକ୍ଷୀଟିକୁ ପଚାରିଲି, ପକ୍ଷୀଟି ମରିଗଲା, ପକ୍ଷୀଟି ସିନା, ସେଥିପାଇଁ ମୋର କିଛି ହେଲାନି। ଯଦି ମୁଁ ରାଜାଙ୍କର ପୁଅକୁ ପଚାରେ, ଯଦି ରାଜାର ପୁଅ ମରିଗଲା, ତାହେଲେ ମୋର ମୁଁ ମୃତ୍ୟୁ ସୁନିଶ୍ଚିତ। ଏପଟେ ନିଜେ ଭୟ କରୁଥାନ୍ତି ନାରଦ, ତଥାପି ସନ୍ଦେହ ସନ୍ଦେହ ମନରେ ଯାଇ ପଚାରିଲେ ସେଇ ପୁଅଟିକୁ, ଆଚ୍ଛା ରେ ପୁଅ, ରେ ରାଜନ, କହିପାରିବ ପ୍ରଭୁ ରାମ ନାମ କୀର୍ତ୍ତନର ମାହାତ୍ମ୍ୟ କ'ଣ? ଛୋଟ ଶିଶୁଟି ହସି ଦେଇ କହିଲେ, ନାରଦ ମୁନି, ଆପଣ ଜାଣିପାରୁନାହାନ୍ତି, ମୁଁ ସେଇ ପକ୍ଷୀ, ଯୋଉ ଗଛ ଡାଳରେ ମୁଁ ବସିଥିଲି, ମୁଁ ସେଇ ପକ୍ଷୀ। ଯେତେବେଳେ ମୁଁ ପାପ କରିଥିଲି ଏବଂ ପୁଣ୍ୟ ଖୋଜୁଥିଲି, ସେତେବେଳେ ତମ ମୁହଁରୁ ରାମ ନାମ ଶବ୍ଦ ଶୁଣି ମୁଁ ଏଇ ଭବ ସଂସାରରୁ ତରିଗଲି ଆଜ୍ଞା। ପକ୍ଷୀ ଜନ୍ମରୁ ଆଜି ଯଦି ମୁଁ ରାଜା ଜନ୍ମ ପାଇଛି, ରାଜାଙ୍କ କୋଳରେ ଜନ୍ମ ହୋଇଛି, କେବଳ ରାମ ନାମ ଶବ୍ଦ ଶୁଣି। ତେବେ ମୋର କହିବାର କଥା ହେଲା ଆଜ୍ଞା, ଦର୍ଶକ ବନ୍ଧୁ, ଆମେ ଯେତେ ଦିନ ବଞ୍ଚିଛୁ ସମସ୍ତେ ମିଳିମିଶି ବଞ୍ଚିବା, ସମସ୍ତେ ମିଳିମିଶି କାମ କରିବା, ସମସ୍ତଙ୍କୁ ସୁଖ ଦୁଃଖରେ ସାହାଯ୍ୟ ହେବା। ହଁ ନା ନାଇଁ? ହଁ ନା ନାଇଁ? ଧନ୍ୟବାଦ। ଯେଉଁ ଜାତିର ଛୁଆ ରଥ ଦଉଡ଼ି ଧରି ବାଟ ଚାଲିବା ଶିଖେ, ଯେଉଁ ଜାତିର ଛୁଆ ନରେନ୍ଦ୍ର ପୋଖରୀର ଜଳକୁ ନେଇ ପାଣି ପିଇବା ଶିଖେ, ଯେଉଁ ଜାତିର ଛୁଆ ମହାପ୍ରସାଦକୁ ପାଟିରେ ନେଇ ମଣିଷ ହେବା ଶିଖେ, ଆଉ ଯେଉଁ ଜାତିର ଛୁଆ ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ କାଟି ମଣିଷ ପଣିଆ ହେବା ଶିଖେ, ସେହି ଜାତିର ସମସ୍ତ ବଡ଼ ବଡ଼ ମଣିଷମାନଙ୍କୁ, ସେହି ଜାତିର ସମସ୍ତ ବଡ଼ ବଡ଼ ମଣିଷମାନଙ୍କୁ ଛୋଟିଆ ରଞ୍ଜିତର ମଥା ନୁହେଁ ପ୍ରଣାମ। ତେବେ ସମୟ ତ ପାଖେ ଆସିଛି। ଆମେ ୟା ପରେ ଗୋଟେ ପରେ ଗୋଟେ ଆମେ ପାର୍ଟିସିପେଣ୍ଟକୁ ଡାକିବା, ନୁହେଁ କି?